ଦିନ ଦିପହରେ ଚାଲିଛି ସେକ୍ସ କାରବାର, ତା ପୁଣି ଜଗତସିଂହପୁର ସଦର ଥାନା ଅଞ୍ଚଳରେ। ବୃନ୍ଦାବନ ଗେଷ୍ଟ ହାଉସରେ ଚାଲିଥିଲା ଦେହ ବେପାର, ବିଶେଷ କରି ଦେହ ବେପାର ଦୀର୍ଘ ଦିନ ଧରି ଗେଷ୍ଟ ହାଉସରେ ଖୁଲମଖୁଲା ହେଉଥିଲା। ସ୍ଥାନୀୟ ଲୋକେ ଏନେଇ ଅଭିଯୋଗ କରିଥିଲେ ବି ହେଉନଥିଲା ଚଢ଼ାଉ। ତେବେ ଆଜି ଜଗତସିଂହପୁର ପୋଲିସ ଆତଙ୍କିତ ଚଢ଼ାଉ କରି ଅସନ୍ତୁଳିତ ଅବସ୍ଥାରେ 14 ଜଣ ଦେହଜୀବୀ ଓ ଗ୍ରାହକଙ୍କୁ ଉଦ୍ଧାର କରିଛି। ଏହି ସେକ୍ସ କାରବାର ମୋଟା ଅଙ୍କ ଆଦାୟ ହେଉଥିଲା, ଏଥିପାଇଁ ଦିନ ଦିପହରେ ହେଉଥିଲା ସେକ୍ସ କାରବାର। ପ୍ରଶ୍ନ ଉଠୁଛି, ସେକ୍ସ କାରବାର ସହର ଉପଖଣ୍ଡରେ ଗେଷ୍ଟ ହାଉସରେ ହେଉଥିଲେ ବି କିପରି ଜାଣିପାରୁନଥିଲା ପୋଲିସ? କଣ ସେକ୍ସ କାରବାର ପଛରେ ରହିଛନ୍ତି ପ୍ରଭାବଶାଳୀ ବ୍ୟକ୍ତି? କେଉଁ ଅଞ୍ଚଳରୁ ଆସୁଥିଲେ ଦେହଜୀବୀ? କିଏ ଥିଲା ଏହାର କିଙ୍ଗପି? ଓଡ଼ିଶାର କେଉଁ କେଉଁ ଅଞ୍ଚଳରେ ଏହି ସେକ୍ସ ରାକେଟର ଲିଙ୍କ ରହିଛି? ଓଡ଼ିଶା ବାହାରୁ ଆସୁଥିଲେ କି ଦେହଜୀବୀ? ସମସ୍ତ ଲିଙ୍କରେ ପୋଲିସ ତଦନ୍ତ କରୁଛି।